କନ୍ୟାଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇବେ। ସାଗର କନ୍ୟା କହିଲେ ମା ବୁଝିପାରୁଛନ୍ତି ତ? କିଏ ଜୋର ଟିକେ କୁହନ୍ତୁ, ଭାଇମାନେ କହିଲେ ହବନି, ମା ମାନେ କୁହନ୍ତୁ। ଲକ୍ଷ୍ମୀ ଜୋର ଟିକେ କୁହନ୍ତୁ। ହଁ, କଳି କଲା ବେଳେ ଯେତିକି ଜୋରେ। ହଉ ହଉ, ତୁ ମରିବୁ, ତୁ ମରିବୁ। ଶ୍ରୀମନ୍ତୀ ସାଗର କନ୍ୟା ସିନ୍ଥିରେ ସିନ୍ଦୁର ଲଗେଇଲେ ମା ଲକ୍ଷ୍ମୀଙ୍କୁ, ହେ ମା ଲକ୍ଷ୍ମୀ, ମୋ ସ୍ୱାମୀର କେବେ ବି ଅଭାବ ନ ହଉ, ମୋ ସ୍ୱାମୀ କାହା ପାଖରେ ହାତ ନ ପତାନ୍ତୁ, ବୁଝିଲେ କି? ମୋ ସ୍ୱାମୀ କାହାକୁ ଧାର ନ କରନ୍ତୁ। ଏ କଥାକୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଆଉ ଯୋଉ ଭାଇମାନେ ବସିଛ ସାବଧାନ, ସମସ୍ତଙ୍କ ଠାରୁ ଧାର ନବ, କେବେ ନିଜ ସ୍ତ୍ରୀଠୁ କେବେ ଧାର ଉଧାର ନବ ନାହିଁ। କାହିଁକି ନା ଆମ ଯିଏ ତବଲା ବଜାଉଛନ୍ତି ନନା, ଏ କୋରୋନା ସମୟରେ ଟଙ୍କା 2000 ନାନୀ ଠାରୁ ଆଣିଥିଲେ, 5 ଥର ସୁଝି ସାରିଲେଣି, ତଥାପି ଆଉ 2000 ବାକି ଅଛି। ସିଏ ସବୁଦିନେ ଧମକଉଛି, କହୁଛି ମୁଁ ଦବ ସେ ଯୋଉ 2000 ଟଙ୍କାଟା ଆଗ ପକାଅ, ତାପରେ ଯୋଉ କଥା। ଚାରିଥର ସୁଝି ସାରିବା ପରେ ଇଏ ମଞ୍ଚରୁ ଉଠୁଛନ୍ତି ତ ଖାଲି କହୁଛନ୍ତି ବଢେଇକି ଟିକେ ବାବା ଦେବେ, ସେ 2000 ପରା ସୁଝି ନାହିଁ। ବୋଲ ଆନନ୍ଦ ହରି ହରି। ତେଣୁ ଶ୍ରୀମନ୍ତେ ସାଗର କନ୍ୟା କପାଳ ମଧ୍ୟ ଚଣ୍ଡିକା, କପାଳରେ ସିନ୍ଦୁର ଲଗେଇଲେ ମା ଚଣ୍ଡୀଙ୍କୁ ସ୍ମରଣ କରିବେ। ମାଲୋ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଳ ଟିକେ ପଡ଼ିଲେ ଜ୍ୱର, ସେଥିପାଇଁ ମା ମୁକୁର ସ୍ନାନ ବର୍ଷ ଯାକ କରନ୍ତି, କିନ୍ତୁ ଶିବ ପାଣିରେ ବୁଡ଼ିକି ରହନ୍ତି। କାହିଁକି? ତାଙ୍କ ସୁରକ୍ଷା ଦାୟିତ୍ୱ ଚଣ୍ଡୀ ନିଅନ୍ତି। ତେଣୁ କପାଳ ମଧ୍ୟ ଚଣ୍ଡିକା, ଚଣ୍ଡୀକୁ ସ୍ମରଣ କରିଲେ ସ୍ୱାମୀ ରୋଗଗ୍ରସ୍ତ ହୁଏ ନାହିଁ। ଜଣେ ଭାଇ ମୋତେ ଦେଖା ହେଇଥିଲେ, କହିଲେ ବାବା ବାହାଘର ପୂର୍ବରୁ ଯାହା ରୋଗ ହେଉଥିଲା, ମୋ ବିବାହ ପରେ ଆଉ ଥଣ୍ଡା ଜ୍ୱର କାଶ ରୋଗ ଜମା ନାହିଁ। ମୁଁ କହିଲି କାହିଁ? ନା କାରଣ ମୋ ସ୍ତ୍ରୀ ମୋ ଦାୟିତ୍ୱ ନେଉଛି, ସିଏ ବି ଚଣ୍ଡୀ ଠାରୁ କମ୍ ନୁହେଁ। ବୋଲ ଆନନ୍ଦ କବାର ହରି ହରି। ତେଣୁ କପାଳ ମଧ୍ୟ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ।